ମାଇଣ୍ଡ ର ଗୋଟେ ଜଣେ ସୁନା ଗହଣା ଖୋଲିବାକୁ କହୁଛି ପୁଅ ସାଙ୍ଘାତି ଇଏ କରିଛି ଏଇ ଆଜି ବର୍ଷକ ଭିତରେ ମାନେ ଏଇ କେଇ ମାସ ଭିତରେ କହିପାରିବେ। ଆଚ୍ଛା କ'ଣ କ'ଣ ଜିନିଷ ନେଲେ ସବୁ ଗଣା ହାର ନେଇଛି କାନ ନେଇଛି ପାନା ଆଙ୍କି ହୀରା ଆଙ୍କି ସବୁ ଆପଣ ଖୋଲିକି ଦେଲେ ଖୋଲିକି ମୋ ବ୍ୟାଗ୍ରେ ରଖିତେ କହିଲେ ପାର୍ସଟାର। ଆଚ୍ଛା ପାର୍ସରେ ଥିଲା ଟଙ୍କା 1600 ଟଙ୍କା ଥିଲା ମୁଁ ବଜାର କହୁଛି ଦୋକାନ କହୁଛି ଆଉ ଆପଣଙ୍କ ମାନେ ଅଟକେଇଲେ କେମିତି ଆପଣ ସାଙ୍ଗ କଥା ଏଇଠି ଏଇଠି କହିଲେ ମାତାଜୀ ଇଏ କରୁ ସେ କରୁ ମୁଁ ଗୋଟେ ବାବାଜୀ କିସ କହୁଛି ରାମଦେବ ହରିଦ୍ୱାରରୁ ଆସିଛି ଆପଣ ମାନେ ଏଠି ଏଠି ଘର କୋଲକାତାରେ ଆଉ କାଣ୍ଡ ଥିଲା ଗୋଟେ ଦୁଇଟା କାଣ୍ଡ 5 ଗ୍ରାମ ପାନ୍ନାର ଆଙ୍କି ଥିଲା ସ୍କୁଟି ଗୋଡ଼େଇକିନା ନେଇଗଲା ହେଲେ ମୋର ସେଠି ରଖିଲା ଏଠି ଆଇଲା ସାବିତ୍ରୀ ପାଖା ହଉକି ତାପରେ ଫେର ନେଇକିନା ସେପଟେ ଗଲା କିଛି ବୁଝିଗଲାନି କିନ୍ତୁ ଗ୍ଲାମର ଆଉ ଇନକମ୍ ଠିଆ ହେଇଛି ଯେତେବେଳେ ଦୌଡ଼ି ଗଲା ଜିନିଷ।